ଆରେ ଟୁନା, ଶୁଣୁଛୁ ତ? ଆଜି ଆମ ଘରକୁ କିଏ ଆସୁଛନ୍ତି? ତାଙ୍କ ପାଇଁ ଆଜି ବଡ଼ ବଡ଼ିଆ ରୋଷେଇ କରିବାକୁ ପଡ଼ିବ। ଆଲୋ ଟୁନି, ତୁ କାହିଁକି ବ୍ୟସ୍ତ ହଉଛୁ? ମୁଁ ଆଜି ପରା ଅଟା ଧରିକି ଆସିଛି। ଅଟା ଆଉ ଚାଉଳ ଚୁନା ବିରି ମିଶେଇକି ଆମେ ଗୋଟେ ଚକୁଳି ବନେଇବା। ଆଉ ଆମେ 2 ଜଣ ବନେଇବାନି। ଦେଖେ ଚଟିଆ ଭାଇକି ଦେଖେ। ଚଟିଆ ଭାଇ ଆମକୁ ସାହାଯ୍ୟ କରିବ। ନା କଣ ଚଟିଆ ଭାଇ? ଚିଚିଉ, ଚିଚିଚିଉ, ଚିଚିଚିଉ। ହଉ ମୁଁ ଯାଉଛି। ଚଟିଆ ଭାଇ ତୁ ଏଇଠି ଜଗିଥା, ମୁଁ କବାଟ ଖୋଲି ଦେଖୁଛି। ମାମୁଁ, ହେ ବାଘ ମାମୁଁ, କୋଉଠି ଗଲ? କୁଆଡ଼େ ଗଲ? ଆସ। ହେ ବାଘ ମାମୁଁ, ଆସ ବାଘ ମାମୁଁ, କୁଆଡ଼େ ଗଲ? କବାଟ ଖୋଲିକି ମୁଁ ଡାକୁଛି ବାଘ ମାମୁଁ। ଆରେ ତମେ ସବୁ ଭଲ ଅଛ ତ ଟୁନା ଟୁନି? ହଁ ବାଘ ମାମୁଁ, ଆମେ ଭଲ ଅଛୁ। ଆପଣଙ୍କ ଖାଇବା ତିଆରି କରି ସେଇଠି ଆମେ ଚିନି ଆଉ ଚଟଣି ସେଇଠି ରଖିଦେଇଛୁ ବାଘ ମାମୁଁ। ଆଉ ଚକୁଳି ଚିନି ଚଟଣି ଖାଇକି ସେଇ ଚୌକି ଉପରେ ବସି ପଡ଼ନ୍ତୁ। ଓ କି ଟେଷ୍ଟି ଲାଗିଲା। ଆରେ ଆରେ ଏ ଚେୟାର କଣ ହଉଛି? ଚୌକି କଣ ହଉଛି? ଆ ଆ ପଡ଼ିଗଲି ଲୋ, ପଡ଼ିଗଲି ଲୋ। ଭଲ ହେଇଛି, ଭଲ ହେଇଛି। ତୁ ମୋରେ ବାଘ, ତୁ ମୋରେ ବାଘ। ଆମ ଘରକୁ ତୁ ଆସିଛୁ ନାଇଁ? ଆଲୋ ଟୁନି, ବାଘ ମାମୁଁ ପଡ଼ିଗଲା। ହଁ ଟୁନା, ବାଘ ମାମୁଁ ପଡ଼ିଗଲା।